ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଆସିଛି। ଏବେ ଆସି ମୁଁ ପହଞ୍ଚି ଯାଇଛି କାଳିଆ ହୋଟେଲ, ମାନେ ତାକୁ ସମସ୍ତେ ଡାକନ୍ତି ପିଇସା। ଚାଲନ୍ତୁ ଯିବା, ତାଙ୍କ ହୋଟେଲରେ କେମିତି କ'ଣ ସବୁ ହେଉଛି ଆଉ କ'ଣ କ'ଣ ସବୁ ଖାଇବାକୁ ମିଳୁଛି, କେମିତି କ'ଣ ଖାଇବାକୁ ମିଳୁଛି। ଚାଲନ୍ତୁ ଯିବା, ଦେଖିବା। କାଳିଆ ହୋଟେଲ, ବମ୍ଫଗୁଟ, ଗ୍ରାଣ୍ଡ ବଜାର ଫ୍ରଣ୍ଟ, କଟକ। ଚାଲନ୍ତୁ ଯିବା। ଏସବୁ ପରିବା କଟାକଟି ଚାଲିଛି। ପିଇସା, ନମସ୍କାର। ନମସ୍କାର। ଆଉ କ'ଣ ଚାଲିଛି ସବୁ? ଭାତ ହେଇଯାଇଛି, ଡାଲି ହେଇଯାଇଛି। ହଁ, ଭାତ ତ ହେଇଯାଇଛି ଏଠି। ଭାତ ହେଇଯାଇଛି, ଡାଲି ହେଇଯାଇଛି। ଏଇଟା କ'ଣ ହେଉଛି? ଏଇଟା ଡାଲି ଛୁଙ୍କ ଦିଆହବ। ଡାଲି ଛୁଙ୍କ ଦିଆହେବ। ଓହୋ, ଆଉ ଆଉ ସବୁ କ'ଣ କ'ଣ ସବୁ ଆଇଟମ୍ ହେଉଛି? ଚିକେନ୍ ହେଉଛି, ମାଛ ହେଉଛି, ଅଣ୍ଡା ଅଛି। ଡାଲି ଛୁଙ୍କ ଦିଆହେଲା ନାଇଁ? ଡାଲି ଛୁଙ୍କ ଦିଆହେଲା। ଆଉ ଇଏ ପିସା ପୋଟଳ, ଇଏ କ'ଣ ହବ? ପୋଟଳ ତରକାରୀ, ଭେଣ୍ଡି। ଭେଣ୍ଡି ଭଜା। ପୋଟଳ ତରକାରୀ ହବ, ଭେଣ୍ଡି ଭଜା ହବ। ଏଠି ଆଳୁ ସିଝା ହେଇକି ଥୁଆ ହେଇଛି। ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ହବ। ଆଳୁ ବାଇଗଣ। ମାଛ, ଏ ମାଛ କ'ଣ ମସଲା ହବ ନା ସୋରିଷ ବଟା ହବ? ସୋରିଷ ବଟା ମାଛ ମସଲା। ଚିକେନ୍ ବି ଏଇଠି ସବୁ ରେଡ଼ି, ମସଲା ରେଡ଼ି ହେଇଯାଇଛି ସକାଳୁ। ଆଉ ଖାଲି ଚିକେନ୍ ମସଲା ହବ, ମାଛ ମସଲା ହବ, ଆଳୁ ଭର୍ତ୍ତା, ବାଇଗଣ ବି ତା ଭିତରେ ଅଛି। ଦେଖନ୍ତୁ, ଏଇଠି ବାଇଗଣ ଭର୍ତ୍ତା ହବ। ଆଉ ଭେଜ୍ ଉପରେ କ'ଣ ହେଉଛି ପିଇସା? ଭେଜ୍ ଉପରେ କ'ଣ ହେଉଛି? ଚିକେନ୍ ହେଉଛି, ମାଛ ହେଉଛି। ଭେଜ୍, ଭେଜ୍। ଭେଜରେ ହେଉଛି ପୋଟଳ ତରକାରୀ ହବ, ଭେଣ୍ଡି ଭଜା ହବ। ପନିର ଫନିର, ଛତୁ ଫତୁ ଯିଏ ଖୋଜିବ? ପନିର। ଆଳୁ ଆଳୁ ଭଜା ପାଇଁ ସବୁ କଟା ହେଇଛି। ବଢ଼ିଆ ଫ୍ରେଶ୍ ବାଇଗଣ। ଶାଗ ବି ଏବେ ଆସିଲା, ଲେଉଟିଆ ଶାଗ ଭଜା ହେବ। ପିଇସା, ଗୋଟେ ଲୋକ କେତେବେଳେ ଆସିଲେ ଏଠି ଖାଇପାରିବ? 11ଟା ଭିତରେ ରେଡ଼ି। 11ଟା ଭିତରେ କ'ଣ ସେ ଖାଇପାରିବ? ମାଛ ଖାଉ, ଦହି ପଖାଳ ଖାଉ, ତାପରେ ଆଇଟମ୍ ବାହାରିଥିବ, ଭଜା, ଶାଗ ଭଜା। ଯିଏ ମାନେ ଯାହା ଚାହିଁବ 11ଟା ଭିତରେ ଖାଇପାରିବ। ଆଉ ସନ୍ଧ୍ୟାବେଳେ ଖୋଲା ହେଉଛି? ସନ୍ଧ୍ୟାବେଳେ ଖୋଲା। ସନ୍ଧ୍ୟାବେଳୁ କ'ଣ ଆଇଟମ୍ ହେଉଛି? ଫାଷ୍ଟଫୁଡ଼ ହେଉଛି। ଫାଷ୍ଟଫୁଡ଼ ଆଇଟମ୍। ଆଉ ତଡ଼କା ଫଡ଼କା ଯିଏ ଯାହା ଯେଉଁ ଇଏ ଖୋଲିଲା? ତଡ଼କା ଅଛି, ଚଣା ଅଛି। ସବୁ ହେଉଛି। ରୁଟି ନା ରୁଟି, ରୁଟି ପରଟା ଯିଏ ଯାହା ଖାଇପାରିଲା। ଆଉ ହଁ ହଁ ଆଉ ସବୁ ରେଡ଼ି। ଆଉ ହୋଟେଲ ଆଉ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ। ଦହି ପଖାଳ ଖାଇପାରିବେ, ସାଧା ବି ଖାଇପାରିବେ, ଭେଜ୍ ନନ୍ ଭେଜ୍ ସବୁ ହେଉଛି। ସନ୍ଧ୍ୟାବେଳେ ବି ଫାଷ୍ଟଫୁଡ଼ ଆଇଟମ୍ ହେଉଛି। ତଡ଼କା, ଚଣା ମସଲା, ପନିର, ଛତୁ ସବୁ ହେଉଛି, ଖାଇପାରିବେ। ଆଉ ଯେଉଁମାନେ ମୋତେ ଭଲ ଲାଇକ୍ ସେୟାର କରିକି ଆସିବେ, ମୋ ନାଁ କହିବେ, ନିହାତି ଭାବେ ପଇସା ଡିସକାଉଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।